ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆସିଗଲା ଆଉ କିଛି ବଡ଼ ଖବର। ଏଥର ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଯଦି ଆପଣ ଜଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ମିଳିବାକୁ ଯାଉଛି ଆପଣମାନଙ୍କୁ ଆଉ କିଛି ବଡ଼ ସୁବିଧା। ଚାଲନ୍ତୁ ଜାଣିବା ସେସବୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏଇଠି ଦେଖିନିଅନ୍ତୁ, ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ସୁବିଧାକୁ ସମ୍ପ୍ରସାରିତ କରି 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପ୍ରସାରଣ ବିଶେଷ କରି ସେହି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ନାମ ବର୍ତ୍ତମାନ ଏହି ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ, କିନ୍ତୁ ସେମାନଙ୍କ ପିତାମାତା ଏଥିରେ ତାଲିକାଭୁକ୍ତ ହୋଇସାରିଛନ୍ତି। ବିଏସ୍କେୱାଇ ସେବା ଯୋଗାଉଥିବା ସମସ୍ତ ହସ୍ପିଟାଲକୁ ଚିଠି ଲେଖି ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏପରି ଏକ ପରିସ୍ଥିତି ଯେଉଁଠି କିଛି ନିର୍ଦ୍ଦିଷ୍ଟ ପିଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ପରିବାର ଅଂଶବିଶେଷ ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ସରକାର ଡାଟାବେସ୍ରୁ ବାଦ ଦିଆଯାଇଥିଲା। ତେବେ ଏହାକୁ ଲକ୍ଷ୍ୟ କରି ବିଏସ୍କେୱାଇ ଅଧୀନରେ କ୍ୟାସଲେସ୍ ଚିକିତ୍ସା ପାଇଁ ଏହି ପିଲାମାନଙ୍କର ପଞ୍ଜୀକରଣ ଏବଂ ଯାଞ୍ଚ କରିବାରେ ଡାକ୍ତରଖାନାଗୁଡ଼ିକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏଥର ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏସ୍ ପରିବାରର 5ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ବିଏସ୍କେୱାଇ ସୁବିଧାର ସମ୍ପ୍ରସାରଣକୁ ସରକାର ଅନୁମୋଦନ କରିଛନ୍ତି, ଯେଉଁମାନଙ୍କ ନାମ ଡାଟାବେସ୍ରେ ହୋଇନାହିଁ। ତେବେ ସୂଚନା ମୁତାବକ, 5 ବର୍ଷରୁ କମ୍ ବୟସର ପିଲାମାନେ ପୂର୍ବରୁ କାର୍ଡଧାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଏସ୍କେୱାଇ ଦ୍ୱାରା କଭର ହୋଇସାରିଛନ୍ତି। ତେବେ ଏଥର ନୂଆ ଅପଡେଟ୍ ମୁତାବକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ବର୍ଷରୁ 18 ବର୍ଷ ବୟସର ପିଲାମାନଙ୍କୁ ସାମିଲ କରିବାକୁ ହୋଇଛି ବଡ଼ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବିଏସ୍କେୱାଇ କାର୍ଡ଼ ରହିଛି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ।